ମୋର ପ୍ରିୟ ବନ୍ଧୁ ଆଉ ବାନ୍ଧବୀମାନେ, ମୁଁ ଦୀପକ, ବାଲେଶ୍ୱରରେ ମୋ ଘର। ମୁଁ ଏକ ପ୍ରାଇଭେଟ କମ୍ପାନୀରେ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ। ଗୋଟିଏ ଦିନ କମ୍ପାନୀ କାମରେ ମୋତେ ବିହାର ଯିବାର ଥିଲା। ସେଦିନ ମଧ୍ୟାହ୍ନ 12 ସମୟରେ ପାଟନା ଷ୍ଟେସନରେ ଓହ୍ଲାଇଲି। ସେଇଠି ମୋତେ 3 ଦିନ ରହିବାର ଥିଲା। ସେତିକି ବେଳେ ବହୁତ ଗରମ ହୋଇଥିବାରୁ ମୁଁ ପ୍ଲାଟଫର୍ମର ଗୋଟିଏ କୋଣରେ ଛିଡ଼ା ହୋଇକି ଜୁସ୍ ପିଉଥିଲି। ସେଦିନ ମୋତେ କୌଣସି ଜଲ୍ଦି ନଥିଲା। ଏତିକି ବେଳେ ମୋର ନଜର ପଡ଼ିଲା ଜଣେ 19-20 ବର୍ଷର ଝିଅ ଉପରେ। ସିଏ ଦେଖିବାକୁ ଗରିବ ଲାଗୁଥିଲା। ଦେହରେ ମଇଳା ପୋଷାକ, ପାଦରେ ଛିଣ୍ଡା ଚପଲ ଆଉ ମୁକୁଳା ବାଳ। ଷ୍ଟେସନର ଗୋଟିଏ କୋଣରେ ଚୁପଚାପ ବସିଥିଲା। ତାକୁ ଦେଖିକି ଲାଗୁଥିଲା ସିଏ ବହୁତ ଚିନ୍ତାରେ ଅଛି। ମୁଁ ତାକୁ ଦେଖିଲା ପରେ କେଉଁ ଏକ ଅଜଣା ଆକର୍ଷଣରେ ତା ପାଖକୁ ଟାଣି ହୋଇଗଲି। ତା ପାଖରେ ଯାଇ ବସି ପଡ଼ିଲି। 10 ମିନିଟ୍ ଯାଏ ଚୁପଚାପ ବସି ରହିଲି। ତା ସହିତ କଥା ହେବା ପାଇଁକି ଇଚ୍ଛା ହେଉଥିଲା, କିନ୍ତୁ ସାହସ ନଥିଲା। ଅଚାନକ ସିଏ ମୋତେ ପାଣି ମାଗିଲା। ମୁଁ ତାକୁ ପାଣି ବୋତଲଟି ଧରେଇଦେଲି। ସିଏ ଗୋଟିଏ ନିଶ୍ୱାସରେ ବୋତଲ ଖାଲି କରିଦେଲା। ପିଇ ସାରିକି କହିଲା, ସରି, ମୁଁ ତୁମର ସବୁ ପାଣି ପିଇଗଲି। ମୁଁ କହିଲି, କିଛି କଥା ନାହିଁ। ସିଏ କହିଲା, ସମୟ କେତେ ହେଇଛି? ମୁଁ କହିଲି, 1 ବାଜିବାକୁ ଯାଉଛି। ସିଏ ଚୁପ୍ ହୋଇଗଲା। ମୁଁ କହିଲି, ତୁମକୁ କୁଆଡ଼େ ଯିବାର ଅଛି କି? ସିଏ କହିଲା, ମଧୁବନୀ ଯିବାର ଅଛି। ପୁଣି ଆମର କଥାବାର୍ତ୍ତା ଆରମ୍ଭ ହୋଇଗଲା। ମୁଁ କହିଲି, ତୁମେ ସେଇଠାରେ ରହୁଛ ନା କ'ଣ? ସିଏ କହିଲା, ସେଇଠି ମୋର ଶାଶୁ ଘର। ମୁଁ ଆଶ୍ଚର୍ଯ୍ୟ ହୋଇକି ପଚାରିଲି, ତୁମର ବାହାଘର ହୋଇଯାଇଛି? ସିଏ କହିଲା, ହଁ। ମୁଁ କହିଲି, ତୁମକୁ ଦେଖିକି ବିଲକୁଲ ଜଣାପଡ଼ୁନାହିଁ କି ତୁମେ ଜଣେ ବିବାହିତ। ଏମିତି ଆମେ ବହୁତ ସମୟ ଗପିବାକୁ ଲାଗିଲୁ। ଏତିକିବେଳେ ଟିଟି ଆସି ତାକୁ ଟିକେଟ୍ ମାଗିଲା। ସିଏ ତା ପାଖରେ ଟିକେଟ୍ ନାହିଁ ବୋଲି କହିଲା। ଟିଟି ଜୋରିମାନା ଭରିବାକୁ କହିଲା। ଏତିକିବେଳେ ମୁଁ ଟିଟିକୁ 100 ଦେଇଦେଲି। ତାପରେ ସିଏ ମୋତେ ଧନ୍ୟବାଦ ଜଣାଇଲା। ମୁଁ ତାକୁ ପଚାରିଲି, ତୁମ ପାଖରେ ଟିକେଟ୍ ନାହିଁ କି? ସିଏ କହିଲା, ମୁଁ ବିନା ଟିକେଟ୍ରେ ଆସିଛି। ମୁଁ ମୋ ବ୍ୟାଗ୍ରୁ କୁରକୁରି ବାହାର କରିକି ତାକୁ ଦେଲି। ସିଏ ଗୋଟିଏ ଝଟକାରେ ପୁରା ପ୍ୟାକେଟ୍ ଖାଲି କରିଦେଲା। ସିଏ ବହୁତ ଭୋକିଲା ଅଛି ଜଣାପଡ଼ୁଥିଲା। ମୁଁ ତାକୁ ମୋ ସହିତ ଖାଇବା ପାଇଁକି ହୋଟେଲ ଯିବାକୁ କହିଲି। ପ୍ରଥମେ ସିଏ ମନା କରିଦେଲା, ତାପରେ ରାଜି ହୋଇକି ମୋ ସହିତ ହୋଟେଲକୁ ଗଲା। ଆମେ 2 ପେଟ ପୁରେଇକି ଖାଇଲୁ। ଖାଇସାରିକି ମୁଁ ତାର ନାମ ପଚାରିଲି। ସିଏ କହିଲା, ମୋ ନାଁ ସନି। ସନି କହିଲା, ମୁଁ ଆଜି 2 ପରେ ଖାଇଲି। ମୁଁ କହିଲି, ତମେ 2 ଖାଇନଥିଲ? ସନି କିଛି ସମୟ ଚୁପ୍ ରହିଲା ପରେ କହିଲା, ମୁଁ 2 ହେଲା ଏଇ ଷ୍ଟେସନରେ ଅଛି। ମୁଁ ପଚାରିଲି, ତମେ କେଉଁଠୁ ଆସିଛ? ସିଏ କହିଲା, ମୁଁ ସ୍ୱସ୍ତିପୁରରୁ ଆସିଛି। ତାପରେ ଆମେ ଖାଇସାରିକି ଷ୍ଟେସନର ୱେଟିଂ ରୁମ୍ରେ କିଛି ସମୟ ବସିଲୁ। ଧୀରେ ଧୀରେ ସିଏ ସବୁ ସତ କଥା କହିଲା। ତାର ଘର ସ୍ୱସ୍ତିପୁରରେ, ତାର ବାପା ଜଣେ ଶ୍ରମିକ, ସିଏ ଘରର ବଡ଼ ଝିଅ ଆଉ ତାର ଭାଇ ଛୋଟ। ତାର ବାପା ବହୁତ ମଦ ପିଅନ୍ତି ଆଉ ତାର ଭାଇ ବାତେରା, ଚୋରି କରିକି 2 ଜେଲ୍ ଯାଇସାରିଛି। ହଠାତ୍ ତାର ମାଆଙ୍କର ଦେହାନ୍ତ ହୋଇଗଲା ପରେ ତାର ବାପା ଆଉ ଜଣେ ମହିଳାଙ୍କୁ ଆଣିକି ଘରେ ରଖିଛନ୍ତି। ତାର ନୂଆ ମାଆ ତାକୁ ସବୁବେଳେ ଗାଳି କରନ୍ତି। ତାର ପଡ଼ୋଶୀ ଗୋଟିଏ ଟୋକା ତାକୁ ବାହା ହେବ କହିକି ଘରୁ ନେଇ ଆସିଥିଲା। ପାଟନା ଷ୍ଟେସନରେ ଓହ୍ଲାଇବା ପରେ ସେଇଠୁ କୁଆଡ଼େ ପଳେଇ ଯାଇଛି। 2 ହେଲା କ'ଣ କରିବ କିଛି ଭାବି ନପାରି ଏଇ ଷ୍ଟେସନରେ 2 ବିତେଇ ଦେଇଛି। ଏତିକି କହିକି ସିଏ କାନ୍ଦିବାକୁ ଲାଗିଲା। ମୁଁ ତାକୁ ପଚାରିଲି, ଏବେ ତୁମେ ଯିବ କୁଆଡ଼େ? ସିଏ କହିଲା, ଜାଣିନି। ମୁଁ କହିଲି, ତୁମ ପାଖରେ କିଛି ପଇସା ଅଛି କି? ସିଏ କହିଲା, ନାହିଁ। ମୁଁ କହିଲି, ତାହେଲେ ତୁମେ କ'ଣ ଭାବୁଛ? ଏଠାରୁ ତ ତୁମକୁ ଲୋକେ ଉଠେଇ ନେଇ ପଳେଇବେ। ସୋନି କହିଲା, ମୁଁ ଏକେଲା ଅଛି ଆଉ ବେସାହାରା ବି ଅଛି, ଜାଣିନି ମୋ ଭାଗ୍ୟରେ କ'ଣ ଲେଖା ହୋଇଛି। ମୁଁ କହିଲି, ତମେ ଚାହିଁଲେ ମୋ ସହିତ ଯାଇପାରିବ, ତମେ ଆମ ଘରେ କାମ କରିବ ଆଉ ରହିବ।
ସିଏ କହିଲା ତୁମର ଘର କେଉଁଠି ମୁଁ କହିଲି ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଆଉ ମୁଁ ଘରେ ଏକା ରୁହେ ମୋର କେହି ନାହାନ୍ତି ଚିନ୍ତା କରିକି ମୋତେ କୁହ କିଛି ସମୟ ଚୁପ୍ ରହିଲା ପରେ ସୋନି କହିଲା ମୋର ତ କୌଣସି ଠିକଣା ନାହିଁ ଯେଉଁଠି ଗୋଟେ ରହିବାକୁ ଜାଗା ମିଳିଲେ ଚଳିବ ମୁଁ କହିଲି ମୋତେ ଏଇଠାରେ ତିନି ଦିନ ରହିବାର ଅଛି ତମେ ମୋ ସହିତ ହୋଟେଲରେ ରହିବ ତ ସୋନି କହିଲା ଠିକ୍ ଅଛି ବାବୁ ମୁଁ ତାକୁ କହିଲି ଯଦି ତୁମକୁ କେହି ତୁମର ପରିଚୟ ପଚାରିବେ ତୁମେ ମୋର ସ୍ତ୍ରୀ ବୋଲି ପରିଚୟ ଦେବ ସିଏ କହିଲା ହଉ ଠିକ୍ ଅଛି ତାକୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ବଧୁ ବେଶ ହେବା ପାଇଁ କହିଲି ଆଉ ତା ପାଇଁ ଶାଢ଼ୀ ଆଉ ତା'ର ଯାହା ଯାହା ଦରକାର ସବୁକିଛି ଆଣିଦେଲି ତାପରେ ୱେଟିଂ ରୁମ୍ରେ ଫ୍ରେଶ୍ ହୋଇକି ସିଏ ଯେତେବେଳେ ନୂଆ କପଡ଼ା ପିନ୍ଧିକି ସଜେଇ ହେଲା ତାକୁ ଦେଖିକି ମୁଁ ଅବାକ୍ ହୋଇଗଲି କିଛି ସମୟ ପୂର୍ବରୁ ପ୍ଲାଟଫର୍ମରେ ବସିଥିବା ସୋନି ଆଉ ଏବେକାର ସୋନି ମଧ୍ୟରେ ବହୁତ ପାର୍ଥକ୍ୟ ଜଣାପଡ଼ୁଥିଲା ତାପରେ ଆମେ ଏକ ପଞ୍ଚତାରକା ହୋଟେଲ ବୁକ୍ କଲୁ ମୋର ସବୁ ଖର୍ଚ୍ଚ କମ୍ପାନୀ ତରଫରୁ ବହନ ହେବାର ଥିଲା କିନ୍ତୁ ସୋନି ଏମିତି ହୋଟେଲ ସ୍ୱପ୍ନରେ ବି ଦେଖିନଥିଲା ଆମେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇକି ହୋଟେଲକୁ ବୁକ୍ କରିଥିଲୁ ଏବେ ମୁଁ ତା ସହିତ ମିଳନ କରିବାକୁ ଅଥୟ ହେଉଥିଲି ମୁଁ ତାକୁ କହିଲି ତୁମେ ତୁମ ସ୍ୱାମୀ ସହିତ କେତେ ଥର ମିଳନ କରିଛ ସିଏ କହିଲା ମୁଁ ଆଜି ପର୍ଯ୍ୟନ୍ତ କେବେ କାହା ସହିତ ମିଳନ କରିନାହିଁ ବାବୁ ମୁଁ କହିଲି ତୁମର ସ୍ୱାମୀ ସିଏ କହିଲା ସିଏ ମୋ ସ୍ୱାମୀ ନୁହଁ ମୋତେ ବାହା ହେବ କହିକି ଆଣିଥିଲା ଆଉ ଏଇଠୁ ଛାଡ଼ିକି ପଳେଇ ଯାଇଛି ମୁଁ ଆଜି ଯାଏ କୁଆଁରୀ ଅଛି ବାବୁ ଏଇ କଥା ଶୁଣି ମୁଁ ମନେ ମନେ ବହୁତ ଖୁସି ହୋଇଗଲି ରାତ୍ରି ଭୋଜନ କରିସାରିକି ମୁଁ କହିଲି ସୋନି ତୁମେ ଖଟରେ ଶୁଅ ମୁଁ ସୋଫାରେ ଶୋଇପଡ଼ୁଛି ସୋନି କହିଲା ନାଇଁ ବାବୁ ଆପଣ ବିଛଣାରେ ଶୁଅନ୍ତୁ ମୁଁ ସୋଫାରେ ଶୋଇପଡ଼ୁଛି ଏମିତି କିଛି ସମୟ ଶୋଇଲା ପରେ ମୁଁ କହିଲି ସୋନି ତୁମେ ବି ଆସି ବିଛଣାରେ ଶୋଇପଡ଼ ତାପରେ ଆମେ ଏକ ସଙ୍ଗରେ ଶୋଇଲୁ ସେଦିନ ରାତିରେ ଆମେ ଚୁପଚାପ ଶୋଇପଡ଼ିଲୁ ସୋନି ଦୁଇ ଦିନ ଶୋଇନଥିଲା ତେଣୁ ଶୀଘ୍ର ତା'ର ନିନ୍ଦ ହୋଇଗଲା ତେଣୁ ମୁଁ ଆଉ ତାକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି ପରଦିନ ସକାଳୁ ମୁଁ ଉଠି କମ୍ପାନୀ କାମରେ ଚାଲିଗଲି ସୋନିକୁ କହିଲି ତୁମର କିଛି ଦରକାର ପଡ଼ିଲେ ମଗେଇ ନେବ ସୋନି କହିଲା ବାବୁ କିଛି ପଇସା ଦରକାର ଥିଲା ମୁଁ ତାକୁ 500 ଦେଲି ସେଦିନ ମୋର କାମରେ ଜମାରୁ ମନ ଲାଗୁନଥିଲା ସୋନିର ବଗିଚାର ବଡ଼ ବଡ଼ ଫୁଲକୁ ଦେଖି ତା ସହିତ ଖେଳିବାର ରଙ୍ଗୀନ ସ୍ୱପ୍ନ ଦେଖୁଥିଲି ସଞ୍ଜରେ ଫେରିକି ଦେଖିଲି ସୋନି ବସିକି ଟିଭି ଦେଖୁଛି ମୁଁ କହିଲି ସୋନି ଆଜି ତୁମେ ବହୁତ ସୁନ୍ଦର ଲାଗୁଛ ମୋ କଥା ଶୁଣି ସୋନି ଲାଜରେ ନାଲି ପଡ଼ିଯାଇଥିଲା ମୁଁ ତା ପାଖରେ ବସିକି ତା କାନ୍ଧରେ ହାତ ପକାଇଦେଲି ସୋନି ମୋ ଉପରେ ମୁଣ୍ଡ ରଖିକି ବହୁତ ନିଜର ଲାଗୁଥିଲା ମୁଁ ତା'ର ଓଠରେ ମୋର ଓଠକୁ ମିଶାଇଦେଲି ସିଏ ବି ମୋର ସହଯୋଗ କରୁଥିଲା ଏବେ ମୁଁ ତା'ର ଗୋଟି ଗୋଟି କରି ଖୋଲିବାକୁ ଲାଗିଲି ତାକୁ ନେଇକି ଖଟ ଉପରେ ଶୁଆଇଦେଲି ଆପେଲ ଗୁଡ଼ିକୁ ମୁଁ ଧୀରେ ଧୀରେ କାମୁଡ଼ିକି ଖାଇବାକୁ ଲାଗିଲି ସିଏ ଗରମ ହୋଇକି ମାଦକ ଭରା ଶବ୍ଦ ବାହାର କରୁଥିଲା ଏତିକି ବେଳେ ମୁଁ ଅସଲ ଜାଗାରେ ହାତ ବୁଲାଇବାକୁ ଲାଗିଲି ଦେଖିଲି ପୁରା ଭିଜି ଯାଇଛି ମୋର ଆଙ୍ଗୁଠିରେ ଲାଗିଥିବା ପାଣିକୁ ଟିକେ ଶୁଙ୍ଘିଲି ସେଥିରୁ ମାଦକ ଭରା ବାସ୍ନାକୁ ଶୁଙ୍ଘି ଆଉ ଥୟ ଧରିକି ରହିପାରିଲିନି ଜିଭ ଲଗାଇକି ଚାଟିବାକୁ ଲାଗିପଡ଼ିଲି କିଛି ସମୟ ମଧ୍ୟରେ କଣାରୁ ପାଣିର ବନ୍ୟା ଆସିଲା ସେଗୁଡ଼ିକ ଖାଇବାକୁ ଭାରି ମଜା ଲାଗୁଥିଲା ସୋନି ମୋର ଜିନିଷକୁ ଖାଇବ ବୋଲି କହିଲା ତେଣୁ ମୁଁ ତଳେ ଶୋଇଲି ଆଉ ସିଏ ମୋ ଉପରକୁ ଆସିଲା ଆମେ ଦୁଇଜଣ ଦୁଇଜଣଙ୍କର ଖାଉଥିଲୁ ମୋତେ ବହୁତ ମଜା ଲାଗୁଥିଲା ଏତେ ସୁଖ କେବେ ଆଗରୁ ପାଇନଥିଲି ତେଣୁ ମୋର ବାହାରି ଗଲା ଆଉ ସିଏ ସବୁକୁ ସିଏ ଖାଇଦେଲା କିଛି ସମୟ ମଧ୍ୟରେ ତା'ର କଣାରୁ ପାଣି ଝରିଲା ଟପ୍ ଟପ୍ ହୋଇକି ମୋ ପାଟିରେ ପଡ଼ୁଥିଲା ମୁଁ ଖାଇକି ମଜା ନେଉଥିଲି ତାପରେ ତାକୁ ତଳେ ପକାଇଦେଲି ଆଉ ମୁଁ ଉପରକୁ ଯାଇକି ପୁରେଇବାକୁ ଲାଗିଲି।
ଗୋଟିଏ ଜୋର ଧକ୍କା ମାରିଲି, ଅଧା ପଶିଗଲା। ତାକୁ ଭାରି କଷ୍ଟ ହେଲା, ସିଏ ବାହାର କରିବାକୁ କହୁଥିଲା। ମୁଁ କିଛି ନ ଶୁଣି ଆହୁରି ଜୋର ଧକ୍କା ମାରୁଥିଲି। କିଛି ସମୟ ମଧ୍ୟରେ ତାକୁ ବି ମଜା ଆସିଗଲା, ସିଏ ବି ମୋର ସାଥ ଦେବାକୁ ଲାଗିଲା। ଏମିତି କରି ଗୋଟିଏ ଘଣ୍ଟା ଆମେ ଜମେଇକି ଖେଳିଲୁ। ତାର ରକ୍ତ ବାହାରି ଯାଇଥିଲା, ଅଧିକ ଟାଇଟ୍ କାରଣରୁ ମୋର ବି ଟିକେ ଛିଣ୍ଡି ଯାଇଥିଲା। ଗୋଟିଏ ଘଣ୍ଟା ପରେ ଆମେ ଖେଳରୁ ବିରତି ନେଲୁ, ଆଉ ମୁଁ ମୋର ଲ୍ୟାପଟପ୍କୁ ଖୋଲିକି ଗରମ ଭିଡ଼ିଓ ବାହାର କଲି। ଆମେ ଦୁଇ ଜଣ ବସିକି ଦେଖିଲୁ। ସିଏ ଆଗରୁ କେବେ ଦେଖିନଥିଲା, ତେଣୁ ଦେଖିକି ବହୁତ ଗରମ ହୋଇଗଲା, ଆଉ ମୋର ସବୁ ଖୋଲିକି ବାହାର କରିଦେଲା। ତାପରେ ମୋତେ ତଳେ ପକେଇକି ମୋ ଉପରକୁ ଚଢ଼ିଗଲା, ଆଉ ଜମେଇକି ଖେଳିବାକୁ ଲାଗିଲା। ମୁଁ ଚୁପଚାପ ତଳେ ଶୋଇଥିଲି, ସିଏ ମୋ ଉପରେ ଜୋର ଜୋର ନାଚୁଥିଲା। ଏମିତି କରିକି ସେଦିନ ରାତିରେ ଆମେ 6 ଘଣ୍ଟାରୁ ବେଶୀ ସମୟ ଧରିକି ଜମେଇକି ଖେଳିଲୁ। 3 ଦିନ ପର୍ଯ୍ୟନ୍ତ ମୁଁ ପାଟନାରେ ରହିଲି। ତାପରେ ସୋନିକୁ ନେଇ ଆମ ଘରକୁ ଆସିଲି। ଆମ ଘରେ ଏବେ ସୋନି ସହିତ ମୁଁ ବହୁତ ଜମେଇକି ଖେଳୁଛି। 2 ବର୍ଷ ହୋଇଗଲାଣି, ବହୁତ ସୁଖରେ ମୋର ଦିନ କାଟୁଛି। ସିଏ ବି ମୋତେ ତା ଜୀବନଠୁ ବେଶୀ ଭଲ ପାଏ। ଏବେ ସୋନି 5 ମାସର ଗର୍ଭବତୀ ଅଛି। ବନ୍ଧୁ ଆଉ ବାନ୍ଧବୀମାନେ, କାହାଣୀଟି ଆଜି ପାଇଁ ଏତିକି। ଯେଉଁ ବନ୍ଧୁ କିମ୍ବା ବାନ୍ଧବୀ ମୋର ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଏମିତି କାହାଣୀ ସବୁଦିନ ଶୁଣିବାକୁ ପାଇବେ। ଆଉ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।